ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ ଦକ୍ଷିଣାୟନ ହେମନ୍ତ ଋତୁ କାର୍ତ୍ତିକ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ସୋମବାର ଚୁକାବ୍ଦ 5123 ବିକ୍ରମ ସମ୍ବତ 2078 ନଭେମ୍ବର ମାସର ଏକ ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ମ୍ୟାକ୍ସ ମୁଲର ଇଣ୍ଡିଆ ହ୍ୱାଟ୍ କ୍ୟାନ୍ ଇଟ୍ ଟିଚ୍ ଅସ୍ ନାମକ ଖଣ୍ଡ ପୁସ୍ତକ ଲେଖିଛନ୍ତି। ଏହି ପୁସ୍ତକ ପାଠ କଲେ ଭାରତ ପ୍ରତି ତାଙ୍କ ମନରେ ଥିବା ଅଗାଧ ଶ୍ରଦ୍ଧା ବିଷୟ ଜଣାପଡ଼େ। ସେ ଲେଖିଛନ୍ତି, ପ୍ରକୃତି ଦେବୀ ଯେଉଁ ଦେଶ ଉପରେ ମୁକ୍ତ ହସ୍ତରେ ନିଜର ସାରା ବୈଭବ ପରାକ୍ରମ ଓ ସୌନ୍ଦର୍ଯ୍ୟ ବିଛାଇ ଦେଇଛନ୍ତି ଏବଂ ତାହାକୁ ସ୍ୱର୍ଗତୁଲ୍ୟ କରିଦେଇଛନ୍ତି, ସେପରି ଏକ ଦେଶ ଖୋଜିବା ସକାଶେ ମୁଁ ଯଦି ଆଖି ପକାଏ ତେବେ ଭାରତ ଆଡ଼କୁ ମୋ ଦୃଷ୍ଟି ଆକୃଷ୍ଟ ହେବ। କେହି ଯଦି ମୋତେ ପ୍ରଶ୍ନ କରେ ଯେ ଅନ୍ତରୀକ୍ଷ ତଳେ କେଉଁ ଦେଶରେ ମନୁଷ୍ୟ ନିଜ ଅନ୍ତଃକରଣରେ ସନ୍ନିହିତ ଈଶ୍ୱର ପ୍ରଦାତ ଉଦାର ଭାବକୁ ପୂର୍ଣ୍ଣ ରୂପେ ବିକାଶ କରିଛି ତଥା ତାହାକୁ ଜୀବନର ଗଭୀରତମ ପ୍ରଦେଶରେ ଧାରଣ କରି କଠିନତମ ସମସ୍ୟା ଉପରେ ବିଚାର କରିଛି, ତା ଭିତରୁ ଅଧିକାଂଶ ସମସ୍ୟାର ସମାଧାନ କରିପାରିଛି, ଯାହା ଜାଣିପାରି କାଷ୍ଟ ଓ ପ୍ଲାଟୋଙ୍କ ଭଳି ଦାର୍ଶନିକଙ୍କ ଦ୍ୱାରା ପ୍ରଭାବିତ ମନୀଷୀଗଣ ଚକିତ ହୋଇଛନ୍ତି, ତେବେ ମୋର ଅଙ୍ଗୁଳି ଭାରତ ଆଡ଼କୁ ନିର୍ଦ୍ଦେଶ ହେବ। ମୁଁ ଯଦି ନିଜେ ନିଜକୁ ପ୍ରଶ୍ନ କରେ ଯେ କେବଳ ଗ୍ରୀକ୍ ଇହୁଦୀ ଏବଂ ରୋମାନ ବିଚାରଧାରାରେ ପ୍ରଭାବିତ ହୋଇଥିବା ଆମେ ୟୁରୋପବାସୀ ଆମ ଅନ୍ତରଙ୍ଗ ଜୀବନକୁ ପରିଶୋଧିତ କରିବା ସକାଶେ କେଉଁ ସାହିତ୍ୟରୁ ପ୍ରେରଣା ଲାଭ କରିବା, ଜୀବନକୁ ଉନ୍ନତ କରି ସାର୍ବଜନୀନ କରି ତାହାକୁ ମାନବୀୟ ଗୁଣରେ ସୁସମ୍ପନ୍ନ କରିବା, କେବଳ ଭୌତିକ ଜୀବନ ସକାଶେ ନୁହେଁ ବରଂ ସନାତନ ଆତ୍ମ ସକାଶେ ପ୍ରେରଣା ଲାଭ କରିବା, ତାହା ହେଲେ ମୋ ଅଙ୍ଗୁଳି ପୁନରାୟ ଭାରତ ଆଡ଼କୁ ନିର୍ଦ୍ଦେଶ କରିବ।